ରଜ ମହୋତ୍ସବ ହେଉଛି ଆମର ଏକାମର ଗ୍ରାମୀଣ ସାଂସ୍କୃତିକ ପରିଷଦ ଦ୍ୱାରା ଯେଉଁ ରଜ ମହୋତ୍ସବ ହେଉଛି ସେଥିପାଇଁ ଆମେ ଏଠି ଏକ ପ୍ରେସ୍ ମିଟ୍ କରାଯାଇଥିଲା। ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ ଆମ ଯେଉଁ 14, 15, 16 ଯେଉଁ ରଜ ମହୋତ୍ସବ ଏଇଟା ଧଉଳି ଆମର ବୈରେଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣ ଏଇଟା ଅନୁଷ୍ଠାନ ହେଉଛି ଏବଂ ଏଥିରେ ବହୁମାତ୍ରାରେ ଯୋଗ ଦେଇ ଯୋଗ ଦିଅନ୍ତୁ ଏଇ କାର୍ଯ୍ୟକ୍ରମରେ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ମହିଳାମାନଙ୍କ ପାଇଁ ପିଲାମାନଙ୍କ ପାଇଁ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆରେଞ୍ଜମେଣ୍ଟ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ଏଇ ଯେଉଁ ଏକାମର ଗ୍ରାମୀଣ ସାଂସ୍କୃତିକ ପରିଷଦ ମାଧ୍ୟମରେ ଏବଂ ଶ୍ରୀଯୁକ୍ତ ମନ୍ତ୍ରୀ ମହାଶୟ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କେତେ ବର୍ଷ ଆରମ୍ଭ ହୋଇଗଲା ଏଇ କାର୍ଯ୍ୟକ୍ରମଟା ଆମର ଏକାମର ସାଂସ୍କୃତିକ ପରିଷଦ ଏଇଟା 3 ବର୍ଷ ହେଲା କରୁଛି କିନ୍ତୁ ବିଗତ ବର୍ଷ ବହୁତ ବର୍ଷ ହେଲା ଏଠି ବାବା ବୈରାଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣ ଏଇଟା ପୁରୁଣା କାର୍ଯ୍ୟକ୍ରମ ଗୋଟେ କ'ଣ ରହିବ କ'ଣ କିଏ ଗେଷ୍ଟ ଆସୁଛନ୍ତି ନୂଆ ମାନେ ଆମର ଗେଷ୍ଟ ଅଛନ୍ତି ମୁଖ୍ୟତଃ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଏବଂ ଆମର ମାନ୍ୟବର ପ୍ରିୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମେୟର ଏବଂ ଆମର ଜିଲ୍ଲା ପରିଷଦ। କ'ଣ ଫିଲ୍ମ ଷ୍ଟାର କିଏ ଆସୁଛନ୍ତି? ଫିଲ୍ମ ଷ୍ଟାର ଏଥିରେ ରହିବେ ଅନୁଭବ ମହାନ୍ତି ରହିବେ ମାନେ ଆମର ଯେଉଁ ପାର୍ଲିଆମେଣ୍ଟ ଆମର MP ଅଛନ୍ତି ଏବଂ ସ୍ପେଶାଲ ସିଏ ରହିବେ ଆଉ ଆମର ନାଇଟ୍ ପ୍ରୋଗ୍ରାମ୍ ଅଛି ପପୁ ପମ୍ପମ୍ ନାଇଟ୍ସ ଅସୀମା ପଣ୍ଡା ନାଇଟ୍ସ। କ'ଣ ଆକର୍ଷିତ ରହିବ ଆପଣଙ୍କର ଇଏରେ କି ଆକର୍ଷଣ ରହିବ ଲୋକ ଆସିବେ ଦେଖିବେ ମନେ ପକାଉଛି ଜୀବନସାରା ମନେ ପକାଉଥିବେ ସମୟ କ'ଣ ରହିଛି ଆପଣଙ୍କ ଏଥିରେ ସ୍ପେଶିଆଲି କ'ଣ ପିଲାମାନଙ୍କ ପାଇଁ ରହୁଛି ଆମର ଖେଳକୁଦ ଯେମିତି ବେଲୁନ୍ ଫୁଙ୍କା ଶଙ୍ଖ ଯେଉଁ ଧ୍ୱନି ଡ୍ୟାନ୍ସ ଛୋଟ ପିଲାଙ୍କ ପାଇଁ ତା'ପରେ ଆମର ମୀନା ବଜାର ବି ଫ୍ରି ଅଫ୍ କଷ୍ଟରେ ମୀନା ବଜାର ବି ପଡ଼ିଛି ତା'ପରେ ମହିଳାମାନଙ୍କ ପାଇଁ ବିଭିନ୍ନ ଟାଇପ୍ର ପିଠା ମ୍ୟୁଜିକ୍ ଚେୟାର ଏମିତି ସବୁ ରହିଛି ତା'ପରେ ଲୋକମାନଙ୍କ ପାଇଁ ସ୍ପେଶାଲି ସାଂସ୍କୃତିକ ଆମର ଘୋଡ଼ାଘାଟ ତା'ପରେ ଗୋଟି ପୁଅ କହିଲେ ଦୋଳି ରଜରେ ଦୋଳି ଖେଳିବା ଆଜ୍ଞା କେତେ ଦୋଳି ପଡ଼ୁଛି ଆପଣଙ୍କର? ଦୋଳି ଆମର ମିନିମମ 12-15 ଭିତରେ ଆମେ ପ୍ଲାନିଂ କରୁଛୁ 15 ଭିତରେ ଦୋଳି ଛୁଟି କରାଯାଏ। ଅଧିକ ଲୋକ ସଂଖ୍ୟା ଭାବେ ଦୋଳି ଏତେ କମକୁ ଦୋଳି କାହିଁକି ଦେଉଛନ୍ତି? ନା ଅଧିକ ଲୋକ ସଂଖ୍ୟା ମାନେ ଆମର ସାଇଟ୍ରେ ସାରା ବି ହେଉଛି ଦୋଳି ସାରା କିନ୍ତୁ ଆମର ଯେଉଁଠି ପ୍ରୋଗ୍ରାମ୍ଟା ହେଉଛି ସ୍ପେଶାଲି ଆମେ 15-20 ଦୋଳି ପ୍ଲାନ୍ ସେଇଠି କରୁଛୁ ଦୋଳି ଚାରିପଟେ ବି ଦୋଳି କହିଲେ ରଜରେ ଆସୁଛନ୍ତି ବୁଲିବା ପାଇଁ ଆସିବେ ଆପଣ ଇଏକୁ ସେଠି କ'ଣ ରହିବ? ଦୋଳି ଖେଳିବା ପାଇଁ ଲୋକ ଆସନ୍ତି କି ପାନ ରଜପାନ ଖାଇବା ପାଇଁ ଆସନ୍ତି କିଏ ନାଚ ଗୀତ ଦିଅନ୍ତି ସେଇଟା କ'ଣ ରହିଛି ସେଇଟା ଆପଣ ଖୋଲା କରି କୁହନ୍ତୁ। ଏଇଟା ସ୍ପେଶାଲ କ'ଣ ଏଠି ସବୁ ପ୍ରକାର ସୁରକ୍ଷା ବି ରହିବ ଆମେ ଲୋକମାନଙ୍କ ସ୍ପେଶାଲ ପାର୍କିଂ ପାଇଁ ବ୍ୟବସ୍ଥା ରଖିଛୁ ତା'ପରେ ଫ୍ରି ଅଫ୍ କଷ୍ଟରେ ଆମେ ପିଠା ବି ଲୋକମାନଙ୍କୁ ଦିଆହେଉଛି ରଜପାନ ବି ଫ୍ରି ଅଫ୍ କଷ୍ଟରେ ଦିଆହେଉଛି କୁନି ପିଲାମାନଙ୍କ ପାଇଁ ମୀନା ବଜାର ବି ପଡ଼ିଲା ଆମର ଯେଉଁ ମହିଳାମାନେ ଆସୁଛନ୍ତି ସେମାନଙ୍କ ପାଇଁ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ତା ମାଧ୍ୟମରେ ପ୍ରାଇଜ୍ ବଗେରା ସବୁ। କାହିଁକି ଆପଣ ମାନେ ଭୁବନେଶ୍ୱର ବହୁ ଜାଗାରେ ତ ହେଇଛି ଆଜ୍ଞା କାହିଁକି ଆପଣଙ୍କର ମନେ ହେଲା ଯେ ଆପଣ ଏଠି କରିବା ପାଇଁ ଯେ ଛୋଟ ଛୋଟ ପିଲା କୁନି ଝିଅମାନଙ୍କ ପାଇଁ ରଜ ମହୋତ୍ସବ କରିବା କ'ଣ ଧାରଣା ଆପଣଙ୍କୁ ଆସିଲା ମନର ଚିନ୍ତା କ'ଣ ଆସିଲା ସେଥିପାଇଁ ଆପଣଙ୍କୁ ସେଟା କରିବେ? ଏଇଟା ପୁରୁଣା ଗୋଟେ ଅନୁଷ୍ଠାନ ଆମେ ମୋ ଜାଣିବାରେ ମୁଁ ଯେତିକି ଜାଣିଛି ଏଇଟା ପୁରୁଣା ଯେଉଁ ବାବା ବୈରେଙ୍ଗେଶ୍ୱର ଅଛନ୍ତି ଧଉଳିରେ ନଦୀ କୂଳରେ ଏଇଟା ତାଙ୍କର ବହୁତ ପୁରୁଣା ଅନୁଷ୍ଠାନ କିନ୍ତୁ ଆମେ ବିଗତ 3 ବର୍ଷ ହେଲା ସେଇଟାକୁ ଗୋଟେ ଲୋକଲୋଚନକୁ ଆଣିକି ମାନ୍ୟବର ମନ୍ତ୍ରୀଙ୍କ ସାହାଯ୍ୟରେ ଏବଂ ଲୋକାଲ ଲିଡରସିପ୍ ଯେଉଁ ଏମିତି 5 ପଞ୍ଚାୟତ ଆମର ଅଛନ୍ତି ସେମାନଙ୍କୁ ନେଇକି ଏଇଟା ଗୋଟେ ବଡ଼ ଆକାରରେ ଆମେ କରୁଛୁ। ଏଇଟା ନିଶ୍ଚିନ୍ତ ରୂପେ ସବୁଠାରୁ ପୁରୁଣା ଅନୁଷ୍ଠାନ ଆମେ 3 ବର୍ଷ ହେଲା ଏକାମର ସାଂସ୍କୃତିକ ପରିଷଦ ମାଧ୍ୟମରେ ଏଇଟାକୁ ଆହୁରି ଗୋଟେ ବଡ଼ ଆକାରରେ ତାକୁ ରିପ୍ରେଜେଣ୍ଟ କରୁଛୁ। ସାରା ଭୁବନେଶ୍ୱର କ'ଣ ବାର୍ତ୍ତା ଦେବେ ରଜ ଉତ୍ସବରେ? ଆଜି ପହିଲି ରଜ କ'ଣ ବାର୍ତ୍ତା ଦେବେ ଆପଣ ସମସ୍ତଙ୍କୁ? ସମସ୍ତେ ପହିଲି ରଜରେ ସମସ୍ତେ ସୁରକ୍ଷିତରେ ପରିବାର ସହ ଆସନ୍ତୁ ଯାତ୍ରାକୁ ଆସନ୍ତୁ ଦେଖନ୍ତୁ ରଜର ଆମର ପୁରୁଣା ସଂସ୍କୃତିଟାକୁ କେମିତି ଉପଭୋଗ କରାଯିବ ମନ କରି ଉପଭୋଗ କରନ୍ତୁ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ।